ନମସ୍କାର, ମୁଁ ବର୍ଷା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଚର୍ମ ରୋଗର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ଏବଂ ଚର୍ମ ରୋଗ ହେଲେ କ'ଣ ସବୁ କାରଣ ହୋଇଥାଏ, ତା'ର କ'ଣ ସବୁ ଲକ୍ଷଣ ଥାଏ ଏବଂ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ ତାହାର ମଧ୍ୟ ଉପାୟ ଜାଣିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଚର୍ମ ରୋଗ ସାଧାରଣତଃ ଚର୍ମରେ ଉପରି ଭାବେ ଦେଖାଯାଇଥାଏ। ଏହି ରୋଗରେ ଚର୍ମ କୁଣ୍ଡେଇ ହୋଇ ଲାଲ ପଡ଼ିଯାଇଥାଏ କିମ୍ବା ବେଳେବେଳେ ଲାଲ ଲାଲ ଫୁଟକା ପରି ହୋଇ ଚର୍ମରେ ନାଲି ପରେ କଳା ଦାଗ ପଡ଼ିଯାଏ। ସ୍ୱଳ୍ପକାଳୀନ ରୋଗରେ ପ୍ରଥମେ ଦେହରେ ଫୁଟକା ହୋଇଥାଏ, ତାପରେ ଚର୍ମ ମୋଟା ହୋଇ ଚୋପା ଛାଡ଼ିଲା ପରି ଲାଗିଥାଏ। ଏହି ରୋଗ ଚର୍ମର ଅଳ୍ପ କିଛି ସ୍ଥାନରେ ହୋଇପାରେ ବା ସମୁଦାୟ ଶରୀରରେ ହୋଇପାରେ। ଏହାକୁ ଏକ ସାଧାରଣ ସମସ୍ୟା ରୂପେ ଲୋକେ ଭାବନ୍ତି, ମାତ୍ର ଏହା ଏକ ସାଧାରଣ ସମସ୍ୟା ବୋଲିକି ବିଚାର କରିବା ଠିକ୍ ନୁହେଁ। ତାହେଲେ ଚାଲନ୍ତୁ ପ୍ରଥମେ ଆମେ ଜାଣିବା ଚର୍ମ ରୋଗ ହେବାର କ'ଣ ସବୁ କାରଣ ହୋଇଥାଏ। ପ୍ରଥମ ହେଉଛି ଋତୁ ପରିବର୍ତ୍ତନ। କିଛି ଖାଦ୍ୟ ଯେପରି ବାଦାମ, କ୍ଷୀର, ଅଣ୍ଡା ଆଦି ଏହି ରୋଗକୁ ବଢ଼ାଇ ଦେଇଥାଏ। ତା ସହିତ ପେଟରେ କୃମି ସମସ୍ୟା, ବୟସକୁ ନେଇକି ମଧ୍ୟ ଏହି ରୋଗ ବଢ଼ିଥାଏ ବା କମିଥାଏ। ପାରିପାର୍ଶ୍ୱିକ ପରିବେଶକୁ ନେଇକି ମଧ୍ୟ ଏହି ସମସ୍ୟା ବଢ଼ିଥାଏ। ବିଭିନ୍ନ ପ୍ରକାରର ଶାମ୍ପୁ, ସାବୁନ ଆଦିର ପ୍ରତିକ୍ରିୟା ଫଳରେ ହୋଇପାରେ। କିଛି ବି ଶାରୀରିକ ସଂକ୍ରମଣ, ବେଳେବେଳେ ରୂପି ସମସ୍ୟା ଫଳରେ ମଧ୍ୟ ତ୍ୱଚାର ସମସ୍ୟା ଦେଖାଯାଇଥାଏ। ହରମୋନ୍ ପରିବର୍ତ୍ତନ ଫଳରେ ମଧ୍ୟ ସମସ୍ୟା ବଢ଼ିଥାଏ। ଅତ୍ୟଧିକ ଗରମ ବା ଅତ୍ୟଧିକ ଥଣ୍ଡା ପରିବେଶରେ ତ୍ୱଚାର ସମସ୍ୟା ବଢ଼ିଥାଏ। ଏବେ ଚାଲନ୍ତୁ ଜାଣିବା କି ଚର୍ମ ରୋଗ ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ପ୍ରଥମ ହେଉଛି କପାଳ କିମ୍ବା ଗାଲ କୁଣ୍ଡେଇ ହୋଇକି ଲାଲ ଦାଗ ହୋଇଯାଇଥାଏ। କାନ୍ଧ, ହାତ, ଦୁଇ ବାହୁ କିମ୍ବା ଆପଣଙ୍କ ବେକ ଆଦି କୁଣ୍ଡେଇ ହୋଇ ଦାଗ ଆସିଯାଇଥାଏ। କହୁଣୀ ଏବଂ ଆଣ୍ଠୁ ପାଖାପାଖି ତ୍ୱଚା ଶୁଖି କୁଣ୍ଡେଇ ହୋଇଥାଏ। ତା ସହିତ କେତେକ ସମୟରେ ତ୍ୱଚା କୁଣ୍ଡେଇ ହୋଇ ସେଥିରୁ ପାଣି ପରି ବାହାରି ସଂକ୍ରମଣ ହୋଇଥାଏ। ଧୀରେ ଧୀରେ ତ୍ୱଚା ଶୁଷ୍କ ହୋଇଯିବା ମଧ୍ୟ ଏଇଟା ଗୋଟେ ଲକ୍ଷଣ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା କି ଚର୍ମ ରୋଗ ହୋଇଥିଲେ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ପ୍ରଥମ ହେଉଛି ହଳଦୀ। ଯେହେତୁ ହଳଦୀରେ ଅଧିକା ମାତ୍ରାରେ ଆଣ୍ଟିବାୟୋଟିକ୍ସ ଅଛି, ଯଦି ଆପଣଙ୍କ ଚର୍ମ ରୋଗ ହୋଇଥିବା ସମୟରେ ଆପଣ ଲଗାଉଛନ୍ତି ତାହେଲେ ଆପଣଙ୍କ ଚର୍ମ ରୋଗ ଭଲ ହୋଇଥାଏ। ଦ୍ୱିତୀୟରେ ହେଉଛି ଗାଧୋଇବା ପରେ ନଖ ଉଷୁମ ପାଣି ବ୍ୟବହାର କରନ୍ତୁ। ଗାଧୋଇବା ସମୟରେ ଯଦି ଆମେ ନଖ ଉଷୁମ ପାଣିରେ ଗାଧୋଉଛେ ତାହେଲେ ଆମ ଶରୀରରେ ଯାହା ବି ବ୍ୟାକ୍ଟେରିଆ ଥିବ ସେଗୁଡ଼ା ବାହାରି ଯାଇଥାଏ ଏବଂ ଆମର ଚର୍ମ ରୋଗ ହୋଇନଥାଏ। ତୃତୀୟ ହେଉଛି ଗାଧୋଇ ସାରିବା ପରେ ପ୍ରତିଦିନ ଆପଣ ତେଲ ନହେଲେ ମଶ୍ଚରାଇଜର ବ୍ୟବହାର କରନ୍ତୁ। ହେଲେ ଆପଣଙ୍କ ତ୍ୱଚା ଯଦି ଶୁଖିଯାଇଥିବ ତାହେଲେ ସେଇଟା ଠିକ୍ ହୋଇଯାଇଥାଏ, ଯେଉଁଟା ଆପଣଙ୍କ ଚର୍ମ ରୋଗକୁ ବଢ଼ାଇ ନଥାଏ। ଚତୁର୍ଥରେ ହେଉଛି ସର୍ବଦା ସୂତା ଓ କୋମଳ କପଡ଼ା ବ୍ୟବହାର କରନ୍ତୁ। ନେକ୍ସଟ ଜିନିଷ ହେଉଛି ନିଜର ହାତ ନଖକୁ ବେଶୀ ବଡ଼ କରନ୍ତୁ ନାହିଁ, ଏହା ଆପଣଙ୍କ ତ୍ୱଚାକୁ କୁଣ୍ଡାଇବା ତଥା ଦାଗ କରାଇବାକୁ ଦେଇନଥାଏ। ଯଦି ତ୍ୱଚାରେ ଏଭଳି ସମସ୍ୟା ଦେଖାଯାଏ ତାହେଲେ ତୁରନ୍ତ ଅଭିଜ୍ଞ ଡକ୍ଟରଙ୍କ ସହ ପରାମର୍ଶ କରନ୍ତୁ। ଏପରି ସମସ୍ୟା ଅଣଦେଖା ନକରି ତାକୁ ଆପଣ ଚିକିତ୍ସା କରନ୍ତୁ। ତାହେଲେ ଆଜି ଆପଣ ଜାଣିଲେ କି ଚର୍ମ ରୋଗ ହେବାର କ'ଣ ସବୁ କାରଣ ହୋଇଥାଏ, କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ଆଜି ପାଇଁ ଏତିକି। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ତା କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓ ଆପଣଙ୍କ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।